ସାର୍ ମୁଁ ପ୍ରଥମେ ଗୋଟେ ଗ୍ରହ ରଖି ଲୋକଙ୍କ ପାଇଁ ମୁଁ କାମ କରୁଛି ଯେ ଲୋକର ଯେଉଁ ଟ୍ରାଫିକ୍ ହଉ କି ନାଇଟ୍ ଡ୍ୟୁଟିରେ ଲୋକଙ୍କ ମାନେ ଜଗିକି ସାର୍ କି ତାପରେ କରୋନା ପରେ ଯାହା ମୁଁ ଦେଖି ଆସୁଛି କି ଲୋକଙ୍କର କାର ତ କିଡ଼ନୀ ଫେଲୁର୍ କାର ତ ଲିଭର୍ ଫେଲୁର୍ ହେଉଛି ସେଥିପାଇଁ ମୁଁ ନିଜେ ଏ ନିଷ୍ପତ୍ତି ନେଇ ଆଗେଇ ଆସିଛି କି ମୁଁ ଏ ବଞ୍ଚିଥିବା ଯାଏଁ ମୁଁ ଲୋକଙ୍କ ସେବା କରିବି ମରିଗଲା ପରେ ମୋର ବଡ଼ିର ଯଦି କିଡ଼ନୀ ଲିଭର୍ ଯଦି ଅନ୍ୟମାନଙ୍କୁ ଯଦି ଜୀବନଦାନ ଦେଇପାରୁଛି ତାହେଲେ ଏଥିପାଇଁ ମୁଁ ଏ ନିଷ୍ପତ୍ତି ନେଇଛି ସାର୍ ମୁଁ କିଡ଼ନୀ ଲିଭର୍ ମାନେ ଟୋଟାଲ୍ ବଡ଼ିର ଅର୍ଗାନ୍ ଡୋନେଟ୍ କରୁଛି ସାର୍ ନିଷ୍ପତ୍ତି ଏଥିପାଇଁ ନେଇଛି ଯେ ମୁଁ ଏଇ ଯେଉଁ କରୋନା ପିରିୟଡ଼ରୁ ଯାହା ଦେଖି ଆସୁଛି ଯେ ଲୋକଙ୍କର କାର ଏ ଯେଉଁ ମାନେ କିଡ଼ନୀ ଲିଭର୍ କାର ତ ଆଖି ଏସବୁ ଖରାପ ହେଇ ଆସୁଛି ସେଥିପାଇଁ ମୁଁ ଏଇ ନିଷ୍ପତ୍ତି ନେଇଛି ମୁଁ ଉମରକୋଟ ବ୍ଲକର ଯୁବପିଢ଼ିଙ୍କୁ ଏଇ ଟିଭି ମାଧ୍ୟମରେ ଏହି ବାର୍ତ୍ତା ଦେଉଛି କି ଆପଣମାନେ ବି ଆଗାମୀ ଦିନେ ଏଇ ଅର୍ଗାନ୍ ଡୋନେଟ୍ ପାଇଁ ଆଗେଇ ଆସନ୍ତୁ ଏ ଯେଉଁ ଏଭଳି ନିଷ୍ପତ୍ତି ପଛରେ ଆପଣଙ୍କର ପରିବାର ସଦସ୍ୟଙ୍କର ସହମତି ଥିଲା ନା ଆପଣ ନିଜେ ନେଇଛନ୍ତି ନା ଏଇ ଯେଉଁ ଅର୍ଗାନ୍ ଡୋନେଟ୍ ପାଇଁ ମୋ ପରିବାର ସମସ୍ତଙ୍କର ସହମତି ଅଛି କ'ଣ କହିବେ ଏଇ ଯେଉଁ ନିଷ୍ପତ୍ତି ନେବା ପରେ ଆପଣ କ'ଣ ଫିଲ୍ କରୁଛନ୍ତି ମୁଁ କିଛି ଫିଲ୍ କରୁନି ସାର୍ ମୁଁ ଭଲ ହିଁ ଫିଲ୍ କରୁଛି କି ମୁଁ ଏଇଟା ମୋ ନିଜ ଫ୍ୟାମିଲି ପାଇଁ ନାହିଁ ଏଇଟା ମୁଁ ଟୋଟାଲ୍ ସମାଜ ପାଇଁ ବୋଲିକି ଏଇଟା କରିଛି